ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଗୋଟେ ବହୁତ ବଢ଼ିଆ ବହିର 2 ପୃଷ୍ଠା ପଢ଼ିବା, ଯାହା ଆମକୁ ନିଶ୍ଚିତ ରୂପେ ଆତ୍ମବଳ ପ୍ରଦାନ କରିବ। ସାମବେଦର ଶ୍ଲୋକ 1302। ଯେନ ଦେବାଃ ପବିତ୍ରାଣାତ୍ମାନଂ ପୁନତେ ସଦା ତେନ ସହସ୍ରଧାରେଣ ପାବନ ପାବମାନିଃ ପନନ୍ତୁନଃ। ଭାବାର୍ଥ, ମନୁଷ୍ୟ ନିଜର ଆତ୍ମିକ ଦୋଷଗୁଡ଼ିକର ତ୍ୟାଗ କରି ନିର୍ମଳ ପବିତ୍ର ହେଉ, ସେଥିରେ ତା ଜୀବନର ସଫଳତା ନିର୍ଭର କରେ। ଆତ୍ମା ମଳ ବିକ୍ଷେପ ଓ ଆବରଣ ରହିତ ହେଉ। ଏହାର ଅନେକ ଉପାୟ ବେଦରେ ବର୍ଣ୍ଣିତ ହୋଇଛି, ଏଣୁ ସେସବୁ ପଠନୀୟ। ସନ୍ଦେଶ: ଏହି ମାନବ ଜନ୍ମ ଆମର ବହୁ ପୁଣ୍ୟରୁ ପ୍ରାପ୍ତ ହୋଇଛି। ଏହାକୁ ସତ୍କର୍ମରେ ଉପଯୋଗ କରିବା ଦ୍ୱାରା ମନୁଷ୍ୟ ଶାଶ୍ୱତ ଆନନ୍ଦ ପ୍ରାପ୍ତ ହୋଇପାରିବ। ବେଦରେ ଅନେକ ନୀତି ବାକ୍ୟ ପରିପୂର୍ଣ୍ଣ ହୋଇ ରହିଛି ଏବଂ ସେସବୁର ଶିକ୍ଷା ହେଉଛି ଯେ ଜୀବନରେ ମନୁଷ୍ୟର ସର୍ବଦା ଉତ୍ଥାନ ହେଉ, ସେ କେବେ ବି ପତନ ଆଡ଼କୁ ନଯାଉ। ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ହେଉଛି ଯେ ସେ ସବୁ ଦୁର୍ଗୁଣକୁ ପରିତ୍ୟାଗ କରୁ। ସ୍ୱାର୍ଥ, ଲୋଭ, ମୋହ, ଅହଙ୍କାର ଆଦି ଦାନବ ସଦାବେଳେ ଆତ୍ମାକୁ ଘେରି ରହିଥାନ୍ତି। ସେମାନଙ୍କଠାରୁ ମୁକୁଳିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ହୋଇଥାଏ। ତେବେ ଯାଇ ମନ ଓ ଆତ୍ମା ନିର୍ମଳ ପବିତ୍ର ହୋଇଥାଏ। ବେଦ ମନ୍ତ୍ରଗୁଡ଼ିକରେ ଇଚ୍ଛାଶକ୍ତିର ଦୃଢ଼ତା ଉପରେ ଅତ୍ୟଧିକ ଗୁରୁତ୍ୱ ଆରୋପ କରାଯାଇଛି। ତପ, ସାଧନ, ସାଧନା, କଠିନ ପରିଶ୍ରମ ଓ ମନୋଯୋଗ ଦ୍ୱାରା ମନୁଷ୍ୟ ନିଜର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିପାରେ। ମହତ୍ୱାକାଂକ୍ଷା ମନୁଷ୍ୟର ଜୀବନ ଶକ୍ତିର ପରିଚାୟକ, କିନ୍ତୁ ତା ସହିତ ଆତ୍ମତ୍ୟାଗ ଓ ବଳିଦାନର ଭାବନା ରହିବା ଆବଶ୍ୟକ। ତପ ଓ ସାଧନା ଦ୍ୱାରା ଯେତେବେଳେ ମନୁଷ୍ୟର ଏପରି ଇଚ୍ଛାଗୁଡ଼ିକ ପୂର୍ଣ୍ଣ ହୋଇଯାଏ, ସେତେବେଳେ ସେ ପରୋପକାର କାର୍ଯ୍ୟ କରି ନିଜର ଜୀବନକୁ ସଫଳ କରିପାରେ। କୌଣସି ବ୍ୟକ୍ତିର ଜୀବନର ସଫଳତାର ପରିମାଣ ତାହାର ଇଚ୍ଛାଶକ୍ତିର ବିକାଶର ଅନୁପାତରେ ହୋଇଥାଏ। ମନୁଷ୍ୟର ମହାନ ଶକ୍ତି ମଧ୍ୟ ମାନବୀୟ ଇଚ୍ଛାଶକ୍ତି ସମ୍ମୁଖରେ ପରାଭୂତ ହୋଇଥାଏ। ସଂସାରରେ ସଭ୍ୟତାର ବିକାଶ, ମନୁଷ୍ୟର ସମସ୍ତ ଗତିବିଧି, ଭୌତିକ ଉପଲବ୍ଧିଗୁଡ଼ିକ ମାନବୀୟ ଇଚ୍ଛାଶକ୍ତିର ଅଭିବ୍ୟକ୍ତି। ମନୁଷ୍ୟର ଏହି ଇଚ୍ଛାଶକ୍ତି ଚରିତ୍ର ଦ୍ୱାରା ଉତ୍ପନ୍ନ ହୋଇଥାଏ ଏବଂ ସେହି ଚରିତ୍ର କର୍ମ ଦ୍ୱାରା ଗଠିତ ହୋଇଥାଏ। ଅତଏବ ଯେମିତି କର୍ମ ହୋଇଥାଏ, ଇଚ୍ଛାଶକ୍ତିର ଅଭିବ୍ୟକ୍ତି ମଧ୍ୟ ସେମିତି ହୋଇଥାଏ। ନୈତିକ ଜୀବନଯାପନ କରିବା ଲାଭଦାୟକ ବୋଲି ଆମେ ସମସ୍ତେ ଜାଣିଥାଉ। ତଥାପି ଆମେ ପାପକର୍ମ କରିଥାଉ ଏବଂ ପରେ ତା'ର ଦୁଃଖଦାୟକ ଫଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। କର୍ମଫଳରୁ ମୁକ୍ତ ହେବାର କୌଣସି ମାର୍ଗ ନାହିଁ। ଆମର ଦୈନନ୍ଦିନ ଜୀବନର ମୂଳଭୂତ ଆପାଦର ମୂଳ କୌଣସି ଅପରିହାର୍ଯ୍ୟ ମୌଳିକ ଦୋଷ ଦୁର୍ଗୁଣଗୁଡ଼ିକରେ ନାହିଁ, କିନ୍ତୁ ଆମର ସଂକଳ୍ପର ସଫଳତାରେ ନିହିତ, ଯାହା ଦୁର୍ଗୁଣଗୁଡ଼ିକୁ ତ୍ୟାଗ କରିବାକୁ ଦିଏ ନାହିଁ। ଏହା ନିର୍ବିବାଦ ସତ୍ୟ। ଯେଉଁ ବ୍ୟକ୍ତି ନିଜର ଖରାପ ବିଚାରଗୁଡ଼ିକ ଉପରେ ବିଜୟୀ ହୋଇଯାଏ, ସେ ଅବଶ୍ୟ ଅମୋଘ ଇଚ୍ଛାଶକ୍ତିର ସ୍ୱାମୀ ହୋଇପାରିବ। ଯେବେ କୌଣସି ଭ୍ରମିତ ପ୍ରାଣୀ ବୁଝିଯାଏ ଯେ ମୁଁ ଆତ୍ମା, ଶରୀର ନୁହେଁ, ତେବେ ସେ ବଳବାନ ହୋଇଯାଏ। ଈଶ୍ୱର ତା ଆତ୍ମାରେ ନିବାସ କରନ୍ତି ବୋଲି ଯିଏ ବୁଝିପାରେ, ତା ଆତ୍ମାରେ ଅଦ୍ଭୁତ ପ୍ରଚଣ୍ଡ ଶକ୍ତି ଉତ୍ପନ୍ନ ହୋଇଯାଏ। ଏହି ଶକ୍ତି ମାନସିକ ଦୋଷଗୁଡ଼ିକୁ ତ୍ୟାଗ କରିବାର ସାମର୍ଥ୍ୟ ଉତ୍ପନ୍ନ କରିଥାଏ। ଦୁର୍ବଳ ଓ ଦୁଷ୍ପ୍ରବୃତ୍ତି ଗୁଡ଼ିକରୁ ମୁକ୍ତି ହେଲା ପରେ ମନୁଷ୍ୟ ମଧ୍ୟରେ ସାତ୍ତ୍ୱିକ ଏବଂ ଦିବ୍ୟ ବିଚାରଧାରା ପ୍ରବାହିତ ହୋଇଥାଏ, ଯାହା ଦୁର୍ଗୁଣ ବିରୁଦ୍ଧରେ ସଂଘର୍ଷ କରିବାର ଉତ୍ସାହ ଜାଗ୍ରତ କରିଥାଏ। ଖରାପ ଗୁଡ଼ିକୁ ଉପାଡ଼ି ଫିଙ୍ଗି ଦିଅ ଏବଂ ଭଲ ଗୁଡ଼ିକୁ ପୋଷଣ କର। ଏହିପରି ବେଦର ନିର୍ଦ୍ଦେଶକୁ ଆମେ ସଦାବେଳେ ଧ୍ୟାନରେ ରଖିବା ଉଚିତ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା। ନମସ୍ତେ।